ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣଙ୍କ ପରିବାର ବି ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଆଜି ପରିବାର ବିଷୟରେ କିଛି କହିବା ପାଇଁ ଯାଉଛି। ଅଧେ ଲୋକ କୁହନ୍ତି ତାର ଛୋଟ ପରିବାର, ତାର କାମ କ'ଣ, ଆମର ବଡ଼ ପରିବାର। ତ ବଡ଼ ପରିବାର ଏଇ କଥାଟା ନିଜ ଲୋକମାନେ ହିଁ କୁହନ୍ତି। କେଉଁମାନଙ୍କୁ କୁହନ୍ତି? ଯେଉଁ ପୁଅ ବୋହୂ ବାହିରେ ରୁହନ୍ତି ସେଇମାନଙ୍କୁ ଏଇ କଥାଟାକୁ ଶୁଣିବା ପାଇଁ ପଡ଼େ, ତାର ଛୋଟ ପରିବାର, ତାର କିସ କାମ। ସାଙ୍ଗମାନେ, ମୋର ଛୋଟ ପରିବାର ମୁଁ କହୁନି, ମୋର ବଡ଼ ପରିବାର। ମୋର ଦୁଇଟି ଝିଅ, ତ ଆମେ ଦୁଇ ଜଣ। ଯେହେତୁ ପୁଅ ନ ହେଇଛି ତ ସେଥିପାଇଁ ଆପଣ ଜାଣିଛନ୍ତି ପରିବାର ଡିଷ୍ଟର୍ବାନ୍ସ, ମୁଁ ଆଉ କହିବି କ'ଣ? ଆପଣମାନେ ବି କମେଣ୍ଟରେ ମୋତେ ଏ କଥା କହିବେ, ପୁଅ ନହେଲେ କ'ଣ ଘରର କିଛି କାମ ନାହିଁ? ତ ମୁଁ କହୁଛି ଶୁଣନ୍ତୁ। ମୋର ଦୁଇଟି ଝିଅ, ଗୋଟେ ଝିଅ ଭୋରୁ ଉଠି ସେ 6ଟା 6:30 ସୁଦ୍ଧା ଟ୍ୟୁସନ୍ ଯିବ, ତ ମୋତେ ତାକୁ ଟିଫିନ୍ କରିକି କିଛି ଖାଇବାକୁ ଦେଇତେ ହୁଏ, ସେ ଖାଇକି ଟ୍ୟୁସନ୍ ଯାଏ। ଆଉ ଗୋଟେ ଛୁଆ ଦେଖୁଛନ୍ତି ସେଇଠି ବସିକି କେତେ ଜିନିଷ ବୁଣୁଛି, କେମିତି ବଦମାସି କରୁଛି ହେଲା। ତାକୁ ବି ଏଇଟା ହେଇଗଲା 1 ବର୍ଷ 8 ମାସ ତାକୁ ହେଇଗଲା। ସେ ବି ଛତୁଆ ସକାଳୁ 6ଟା ବେଳେ ତାକୁ ମୁଁ ଛତୁଆ ଖୋଇଥିଲି। ତାପରେ 7:30 ବେଳେ ମୁଁ ତାକୁ ଡାଳିମ୍ବ ଛଡ଼େଇ ଚକୁଟିକି ତାକୁ ଖୋଇ ଦେଇଛି। ତାପରେ ତା ଡ୍ରେସ୍ ପତ୍ର ପାଲଟି ତାକୁ ପୁରା ରେଡ଼ି କରିଦେଇଛି। ତାପରେ ତାକୁ ଟିକେ ପାଠ ପଢ଼ଉଥିଲି, ପିକ୍ଚର ବୁକ୍ ଆଣିକି ପିକ୍ଚର ସବୁ ଦେଖିକି ଦେଖାଉଥିଲି, ଏଇଟା କ'ଣ ସେଇଟା କ'ଣ। ତା ବାବା ଯିଏ ସେ ତାଙ୍କ କାମରେ ପଳେଇଗଲେଣି। ତାପରେ ମୋ ଝିଅ ଆସିକି ତା ସ୍କୁଲ ଯାଏ, ସ୍କୁଲ ଯାଏ ସେ ଭାତ ମୁଁ ତାକୁ ଖୋଇକି ପଠାଏ, କାରଣ ସାରାଦିନ ଛୁଆ ଭାତ ଖାଇପାରିବନି। ଭାତ 4 5ଟା ତରକାରୀ ତା ପାଇଁ ହୁଏ, ସିଏ ଖାଇକି ଯାଏ। ତା ବାଦେ ଟିଫିନ୍ ତାଙ୍କ ସ୍କୁଲର ମ୍ୟାଗି ଚାଉମିନ୍ ଫାଉମିନ୍ ଏଲାଉ ନାହିଁ, ତ ତାକୁ ପରଟା, ଉପମା, ଚୂଡ଼ା ସନ୍ତୁଳା କି ସ୍ନାକ୍ସରେ ବ୍ରେଡ଼୍ କି ରୁଲ୍ ଏମିତି କରିକି ଦେଇତେ ହୁଏ ପ୍ରତ୍ୟେକ ଦିନ ସାଙ୍ଗମାନେ। ତ ସକାଳ ଟାଇମ୍ କେତିକି ରୋଷେଇ ଗଲା କୁହନ୍ତୁ। ତାପରେ ଗୋଟେ କଟି ଛୁଆରେ କେତେ କାମ ଆପଣମାନେ ଜାଣିଥିବେ। କିନ୍ତୁ ପରିବାର ଲୋକମାନେ କୁହନ୍ତି ତାର କିସ କାମ। ଆରେ ମୁଁ ସେଇ ଶାଶୁ ଶ୍ୱଶୁରମାନଙ୍କୁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ କି କୁହନ୍ତି ଛୋଟ ପରିବାର କି ଯେଉଁ ବୋହୂ ପୁଅ ବାହାରେ ରୁହନ୍ତି ସେମାନଙ୍କୁ କୁହନ୍ତି ତାର କାମ। ଆରେ ଆପଣ ନିଜେ ଚିନ୍ତା କରନ୍ତୁ, ଆପଣଙ୍କ ଘରେ ଆପଣ 2 ଜଣ ରହିଲେ, ଯିଏକି ଆପଣମାନେ କାମ କରିଦିଅନ୍ତି, ତ ଆପଣଙ୍କର ଆପଣ ମଝିଆ ପୁଅ ପାଖରେ ଥାଆନ୍ତୁ କି ସାନ ପାଖରେ ଥାଆନ୍ତୁ କି ବଡ଼ ପାଖରେ ଥାଆନ୍ତୁ, ଯାହା ପାଖରେ ହଉ ଆପଣ ରହିଲେ, ଆପଣ ତ ସେମିତି ବସୁଥିବେନି ନା। ତାଙ୍କର କିଛି କାମ କରିଦେଲେ କି ତାଙ୍କ ଛୁଆଟାକୁ ଧରିନେଲେ, ତାଙ୍କ ଛୁଆ ସେବା ତ ଆପଣ ଟୋଟାଲ୍ ହିଁ କରିନେଲେ, କିନ୍ତୁ ଯେଉଁ ପୁଅ ବୋହୂ ବାହାରେ ରହିଲେ ତାଙ୍କ ଛୁଆ ସେବା କିଏ କଲେ? ତ ମୁଁ ଉଠିକି ଏତିକି କାମ ସାରି ସାରିଲିଣି, ପୁଣି ଗାଧେଇବି। ତାପରେ ଜାଣିଛନ୍ତି ଆମର ଗାଁ ନୁହେଁ କି ସହର ନୁହେଁ, କିନ୍ତୁ ଆମର ଯେହେତୁ ଓଡ଼ିଆ କଲଚର୍, ସକାଳୁ ଉଠିକି ବାସି ପାଣି ପକାଇବା, ଗୋବର ପାଣି ପକାଇବା, ଦାଣ୍ଡ ଖରିକିବା, ଘର କାମ କରିବା, ଘର ଅଳିବା, ଠାକୁର ସାମ୍ନା ସଫା କରିବା, ଦୁଆର ମୁହଁରେ ଘଟ ବସିବା। ତ ମୁଁ ଉଠିଥିଲି ଭୋରୁ, ତ ଲୁଗା ପାଲଟିକି ମୁଁ ଏସବୁ କାମ କରିନିଏ। ଯେହେତୁ ଇସନ ଫୁଲିଆ ମୁଁ ସକାଳୁ ଗାଧେଇ ଆଉ ପାରୁନି, ତ ସେଥିପାଇଁ ମୁଁ ଏମିତି କାମ କରିନି। ତ ଦୟା କରିକି ପ୍ଲିଜ୍ ସେମିତି କୁହନ୍ତୁନି କି ଛୋଟ ପରିବାର କିସ କାମ, ତାଙ୍କର ବହୁତ କାମ ହେଇଥାଇପାରେ। ହେଲା, ସମସ୍ତଙ୍କ କାମ ସମାନ, କାହାରି କାମକୁ ଜଜମେଣ୍ଟ କରନ୍ତୁ ନାହିଁ ପ୍ଲିଜ୍। ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍, ଲାଇକ୍ ଜରୁର କରିବେ।